ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ବନ୍ଧାକୋବି। ମୁଁ ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ବନ୍ଧାକୋବିର ଶୀଘ୍ର ଭେରାଇଟି, ମାନେ କେମିତି ଆପଣ ଶୀଘ୍ରକୁ ଶୀଘ୍ର କେଉଁ ଭେରାଇଟି କରିଲେ, ଆପଣ କେଉଁ ଭେରାଇଟି କଲେ ଶୀଘ୍ର ଆପଣଙ୍କର ପତ୍ରକୋବି ବାହାର କରିପାରିବେ ବା ମାର୍କେଟରେ ବିକିପାରିବେ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଲେଟ୍ରେ କେଉଁ ଭେରାଇଟି ହେଉଛି ବା କେଉଁ ଭେରାଇଟି କେତେ ଗ୍ରାମ ଆସୁଛି, କେଉଁ କମ୍ପାନୀର ଆପଣ କେତେ ଦିନ ତା'ର ଡ୍ୟୁରେସନ୍ ରହୁଛି। ତ ବେଶୀ ନାହିଁ, ମୁଁ ଆଜି ଆପଣଙ୍କୁ ତା'ର ଦୁଇଟା ଭେରାଇଟି କହିବି, ଯାହା ମାର୍କେଟରେ ଏକ୍ସଲେଣ୍ଟ ରିଜଲ୍ଟ କରୁଛି, ବହୁତ ଭଲ ପରିମାଣରେ ଆପଣଙ୍କର ବନ୍ଧାକୋବି ଚାଲିଛି ବା ମାର୍କେଟରେ ଯାହାର ଡିମାଣ୍ଡ ରହୁଛି। ତ ଚାଲନ୍ତୁ, ଡେରି ନ କରି ମୁଁ ଆଜି ତା ସେଇ କିସମ ବିଷୟରେ ଆପଣଙ୍କୁ କିଛି କହିଦେଉଛି। ସେ ପ୍ରଥମ ଆସିଲା ଆପଣଙ୍କର ଟୋକିଟା କମ୍ପାନୀ। ଟୋକିଟା କମ୍ପାନୀର ହରେ କୃଷ୍ଣା। ହରେ କୃଷ୍ଣା ଭେରାଇଟି ଆପଣଙ୍କର ତା'ର ଡ୍ୟୁରେସନ୍ ରହୁଛି ଆପଣଙ୍କର 70 ଦିନ, 65ରୁ 70 ଦିନ। ତା'ର ଓଜନ ଆସୁଛି ମିନିମମ୍ ଆପଣ 1.5 କିଲୋରୁ 2 କିଲୋ ରହିବ। ନଡ଼ିଆ ବନ୍ଧା ରହିବ। ଆପଣ ଦେଖୁଥିବେ, ମାର୍କେଟରେ କହୁଥିବେ ନଡ଼ିଆ ବନ୍ଧା, ମାନେ ଛୋଟ ସାଇଜ୍ ଥିବ କିନ୍ତୁ ନିଦା ରହୁଥିବ, ଓଜନ ଆସୁଥିବ। ସେଇ ଭେରାଇଟିକୁ ନଡ଼ିଆ ବନ୍ଧା କୁହାଯାଏ। ଆପଣ ସେଇ ଭେରାଇଟିକୁ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କର ମାର୍କେଟରେ ଚାଲିଛି ବା ମାର୍କେଟରେ ଆପଣଙ୍କୁ ଯଦି ଅଧିକ ଦିନିଆ ବା ଶୀତ ଯେଉଁ ଜାଗାରେ ଅଧିକ ରହୁଛି, ସେ ଜାଗାରେ ଆପଣ କରିପାରନ୍ତି। ସେ ଜାଗାରେ ଆପଣଙ୍କୁ ଶୀତ ସହିପାରିବ ଆଉ ଫଳ ବନ୍ଧା ସାଇଜ୍ ବି ବଡ଼ ଆସିପାରେ। ସେ ମିନିମମ୍ 1.5 କିଲୋରୁ 2 କିଲୋ ଆସିବ। ତ ଦ୍ୱିତୀୟ ଭେରାଇଟି ଆସିଲା ଆପଣଙ୍କର ଟାକି କମ୍ପାନୀର। କମ୍ପାନୀର ଆସିଲା ଗ୍ଲୋ ମାଷ୍ଟର। ତାର ଡ୍ୟୁରେସନ୍ ରହିଲା ଆପଣଙ୍କର 65ରୁ 70 ଦିନ। ତାର ଓଜନ ଆସିଲା 1.5ରୁ 2 କେଜି ଆସିବ। ତାର ଓଜନ ଆସିବ ଆଜ୍ଞା, 1.5ରୁ 2 କେଜି ଆସିବ, ଯାହା ମାର୍କେଟ ଆପଣ ବିକିବା ପାଇଁ ଉପଯୋଗୀ ରୁହେ। ତା ସହିତ ଶୀତ ସମ୍ଭାଳି ପାରିବ ଆଉ ବନ୍ଧା ଆପଣଙ୍କର ଫାଟିବନି, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭ ନେଇପାରିବେ ବା ମାର୍କେଟରେ ବିକିବା ଚାହିଦା ଆପଣଙ୍କର ରହିଥାଏ। ଇଏ ତ ଥିଲା ଆପଣଙ୍କର ବନ୍ଧାକୋବିର କିଛି ଲେଟ୍ ଭେରାଇଟି ବା ଆପଣଙ୍କର 65ରୁ 70 ଦିନ ଯେଉଁ ଯେଉଁ ଭେରାଇଟିରେ ଆପଣ କରିପାରିବେ, ତାହା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।